नमस्कार बीट ओडिया चैनल रे समस्त स्वागत आशा करे समस्ते भल रे तेरे देखूँ ये क्लास रे आम कि एमसीक्यू पुणी देखा आम इंडियन पॉलिटी उपरे चलतु क्लास टी को आरंभ कर देखो प्रथम क्वेश्चन रही कौन ना हु इज द फाइनल इंटरप्रेटर ऑफ इंडियन कॉन्स्टिट्यूशन पच्चीस कौन ना आम संविधान शेष अनुवादक किए प्रेसिडेंट प्राइम मिनिस्टर सुप्रीम कोर्ट ना पार्लियामेंट तेरे यार सटीक आंसर हो सुप्रीम कोर्ट ऑप्शन नंबर सी देन हाउ मेनी शेड्यूल आर देयर इन इंडियन कॉन्स्टिट्यूशन आम संविधान रे केते गोटी शेड्यूल रही अछि 20 24 12 25 तबे यार सटीक आंसर हो 12 गोटी शेड्यूल रही अछि देन हु इज द एक्स ऑफिसो चेयरमैन ऑफ द राज्यसभा आ राज्यसभा रो एक्स ऑफिसो चेयरमैन किए हेतांती द वाइस प्रेसिडेंट ऑफ इंडिया द प्रेसिडेंट ऑफ इंडिया प्राइम मिनिस्टर ना चीफ मिनिस्टर ना चीफ जस्टिस ऑफ इंडिया तबे यार सटीक आंसर हो जो वाइस प्रेसिडेंट था एक्स ऑफिसो चेयरमैन बोली था तो ऑप्शन नंबर ए ही यार सटीक आंसर देन द प्रीएम्बल ऑफ इंडियन कॉन्स्टिट्यूशन वाज अडॉप्टेड फ्रॉम द कॉन्स्टिट्यूशन ऑफ व्हिच कंट्री जो आम संविधान प्रीएम्बल रही क्यों देशर संविधान टू अडॉप्ट करा जाए यूनाइटेड किंगडम यूनाइटेड स्टेट फ्रांस ना कनाडा तेज यार सटीक आंसर हो मन रखिए यूनाइटेड स्टेट देन व्हाट इज द मैक्सिमम ड्यूरेशन फॉर व्हिच ए पर्सन कैन बी प्राइम मिनिस्टर ऑफ इंडिया 5 वर्ष 10 वर्ष 15 वर्ष ना देयर इज नो मैक्सिमम ड्यूरेशन ते मन रखिए जन व्यक्ति चाहिले ते तार जीवन सारा पर्यंत प्राइम मिनिस्टर हेई पारिबो तेज यार सटीक आंसर जो कौन ना देयर इज नो मैक्सिमम ड्यूरेशन ऑप्शन नंबर डी देखो गोटे टर्म से 5 वर्ष प्राइम मिनिस्टर हेई पारिबे किंतु से जिते जाए मेजोरीटी जीति पारे से प्राइम मिनिस्टर हो पारे तेज यार सटीक आंसर हो कौन ऑप्शन नंबर डी देयर इज नो मैक्सिमम ड्यूरेशन देन हु अपॉइंट द चीफ जस्टिस ऑफ इंडिया मोर जो सुप्रीम कोर्ट चीफ जस्टिस रही किए अपॉइंट दे था द प्रेसिडेंट ऑफ इंडिया प्राइम मिनिस्टर चीफ जस्टिस हिमसेल्फ ना पार्लियामेंट तेज यार सटीक आंसर हो कौन मन रखे द प्रेसिडेंट ऑफ इंडिया देन हु हैज द पावर टू डिसॉल्व लोकसभा कहाँ पाखे लोकसभा को भांगापी पावर दि जाए प्रेसिडेंट प्राइम मिनिस्टर लोकसभा स्पीकर ना चीफ जस्टिस ऑफ इंडिया यार मध्य सटीक आंसर हो प्रेसिडेंट राष्ट्रपति पाखे गोटे लोकसभा को भांगापी पावर मिली देन हु इज द हेड ऑफ स्टेट गवर्नमेंट इन इंडिया राज्य मुख्य किए होता गवर्नर चीफ मिनिस्टर प्रेसिडेंट ना प्राइम मिनिस्टर एवं यार सटीक आंसर हो मन रखे गवर्नर नंबर ए देन व्हाट इज द टेन्योर ऑफ मेंबर ऑफ राज्यसभा जड़े राज्यसभा मेंबर कार्यकाल केते वर्ष पर्यंत होइथाय 2 वर्ष 3 वर्ष 5 वर्ष ना 6 वर्ष तबे ताकर वयस सीमा कार्यकाल वयस सीमा 6 वर्ष होइथाय ऑप्शन नंबर डी हिज बयार सटीक आंसर देन हु प्रेसाइड ओवर द जॉइंट सिटिंग ऑफ बोथ हाउसेस ऑफ द पार्लियामेंट इन इंडिया ते मन रखे या आमर राष्ट्रपति था तो ऑप्शन नंबर ए हिज यार सटीक आंसर देन व्हिच आर्टिकल ऑफ इंडियन कॉन्स्टिट्यूशन डील विथ राइट टू एजुकेशन आर्टिकल 21A 45 50 1A ना 15 तो मन रखे जो राइट टू एजुकेशन रही आर्टिकल 21A सहित डील करता है देन व्हिच ऑफ द फॉलोइंग इज नॉट ए फंडामेंटल राइट इन इंडियन कॉन्स्टिट्यूशन निम्नलिखित मध्य क्योंटी गोटे फंडामेंटल राइट उदाहरण नुआ बोली से प्रश्न करछे राइट टू इक्वालिटी राइट टू प्रॉपर्टी राइट टू फ्रीडम ऑफ रिलीजन राइट टू फ्रीडम ऑफ स्पीच ते मन रखे जो राइट टू प्रॉपर्टी रही एक फंडामेंटल राइट नुह यह एक लीगल राइट तो ऑप्शन नंबर बी हो सटीक देन व्हाट इज द मिनिमम नंबर ऑफ मेंबर्स रिक्वायर्ड टू प्रेजेंट ए नो कॉन्फिडेंस मोशन इन लोकसभा प्रश्न करछि कौन ना जो लोकसभा नो कॉन्फिडेंस मोशन अणा जाए थे ताकू आणवाई केते जनकर सपोर्ट दरकार 50 मेंबर 100 मेंबर 150 मेंबर ना 200 मेंबर एवं यार सटीक आंसर हो मन रखे 50 मेंबर सपोर्ट दरकार तो नंबर ए हो यार सटीक आंसर देन हु कैन रिमूव द वाइस प्रेसिडेंट ऑफ इंडिया फ्रॉम ऑफिस जदि उपराष्ट्रपति को बहिष्कार करा तबे राज्यसभा गोटे सिंपल रिजोल्यूशन पास करी लोकसभा पास करले बाहर करा जाई पारिबो तबे यार सटीक आंसर हो कौन ना द पार्लियामेंट नंबर बी देन
Which of the following is a fundamental duty of Indian citizen as per the constitution? କେଉଁଠି ଏକ ଫଣ୍ଡାମେଣ୍ଟାଲ ଡ୍ୟୁଟି ପ୍ରଶ୍ନ କରୁଛି, ରାଇଟ୍ ଟୁ ଏଜୁକେସନ, ରାଇଟ୍ ଟୁ ଇନଫର୍ମେସନ, ରାଇଟ୍ ଟୁ ୱାର୍କ, ନା ଟୁ ଅପହୋଲ୍ଡ ଏଣ୍ଡ ପ୍ରୋଟେକ୍ଟ ଦ ସଭରନିଟି ୟୁନିଟି ଏଣ୍ଡ ଇଣ୍ଟିଗ୍ରିଟି ଅଫ୍ ଇଣ୍ଡିଆ। ତେବେ ମନେ ରଖିବେ ଯେଉଁ ଅପସନ୍ ନମ୍ବର ଡି ରହିଛି ତାହା ଏକ ଫଣ୍ଡାମେଣ୍ଟାଲ ଡ୍ୟୁଟି, ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। ହ୍ୱିଚ୍ ଆମେଣ୍ଡମେଣ୍ଟ ଟୁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଲୋୟର୍ଡ ଦ ଭୋଟିଂ ଏଜ୍ ଫ୍ରମ୍ 21 ଟୁ 18 ବର୍ଷ। ତେବେ ପୂର୍ବରୁ ଆମର ଭୋଟ୍ର ବୟସ ସୀମା ଥିଲା 21 ବର୍ଷ, ତାହା 18 ବର୍ଷକୁ ଚେଞ୍ଜ କରାଯାଇଥିଲା। ତେବେ ଏହା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ହୋଇଥିଲା, 42, 44, 61 ନା 73? ମନେ ରଖିବେ 61 ଆମେଣ୍ଡମେଣ୍ଟ ଯାହାକି 1988 ଆସିଥିଲା, ସେଇଥିରେ ଭୋଟ୍ ଦେବାର ବୟସ ସୀମାକୁ ଚେଞ୍ଜ କରାଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍ ବଟ୍ ଏ ଲିଗାଲ ରାଇଟ୍ ଇନ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ମୁଁ ଟିକେ ପୂର୍ବରୁ କହିଲି ଯେଉଁ ରାଇଟ୍ ଟୁ ପ୍ରପର୍ଟି ରହିଛି ତାହା ଏକ ଲିଗାଲ ରାଇଟ୍, ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ଆର୍ଟିକିଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ରାଇଟ୍ ଏଗେନ୍ଷ୍ଟ ଦ ଏକ୍ସପ୍ଲୋଇଟେସନ୍ ଇନକ୍ଲୁଡିଂ ଫର୍ମିଡେସନ୍ ଅଫ୍ ଫର୍ଷ୍ଟ ଲେବର। ମନେ ରଖିବେ ଏହାକୁ ଡିଲ୍ କରିଥାଏ ଆର୍ଟିକିଲ୍ ନମ୍ବର 23, ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ଆମେଣ୍ଡମେଣ୍ଟ ଟୁ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ ଦ ଆଣ୍ଟି ଡିଫେକ୍ସନ୍ ଲ। ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଆଡ୍ କରାଯାଇଥିଲା ତାହା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କରାଯାଇଥିଲା, 42 ଆମେଣ୍ଡମେଣ୍ଟ, 44 ଆମେଣ୍ଡମେଣ୍ଟ, 52 ଆମେଣ୍ଡମେଣ୍ଟ, ନା 91 ଆମେଣ୍ଡମେଣ୍ଟ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ 52 ଆମେଣ୍ଡମେଣ୍ଟ, ଅପସନ୍ ନମ୍ବର ସି। ଦେନ୍ ହ୍ୱିଚ୍ ପାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ୟୁନିଅନ୍ ଟେରିଟୋରିଜ୍, ତ ଯେଉଁ ଆମର ୟୁନିଅନ୍ ଟେରିଟୋରିଜ୍ ରହିଛି ତା ଉପରେ ଆମ କନଷ୍ଟିଚ୍ୟୁସନ୍ କେତେ ନମ୍ବର ଭାଗରେ ବିସ୍ତାର ଭାବେ ଉଲ୍ଲେଖ କରାଯାଇଛି, ପାର୍ଟ 8, ପାର୍ଟ 9, ପାର୍ଟ 10 ନା ପାର୍ଟ 11? ମନେ ରଖିବେ ପାର୍ଟ 8ରେ ୟୁନିଅନ୍ ଟେରିଟୋରିଜ୍ ଉପରେ ବିସ୍ତାର ଭାବେ ଲେଖାଯାଇଛି। ଆଉ ମନେ ରଖିବେ ଯେଉଁ ପାର୍ଟ 8 ତାହା ଆର୍ଟିକିଲ୍ ନମ୍ବର 239ରୁ 242 ପର୍ଯ୍ୟନ୍ତ କଭର କରିଥାଏ। ଦେନ୍ ହ୍ୱିଚ୍ ବଡି ଇଜ୍ ରେସ୍ପନ୍ସିବୁଲ୍ ଫର୍ ପ୍ରିପେୟାରିଂ ଦ ଆନୁଆଲ୍ ୟୁନିଅନ୍ ବଜେଟ୍ ଅଫ୍ ଇଣ୍ଡିଆ? ଭାରତର ଆନୁଆଲ୍ ବଜେଟ୍ ହେଇଥାଏ ତାକୁ କିଏ ଡିସାଇଡ୍ କରିଥାଏ, ଦ ପ୍ଲାନିଂ କମିଶନ, ଦ ଫାଇନାନ୍ସ କମିଶନ, ନା ଦ ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍, ନା ଦ ମିନିଷ୍ଟର୍ ଅଫ୍ ଫିନାନ୍ସ? ତେବେ ମନେ ରଖିବେ ତାକୁ ଫାଇନାନ୍ସ କମିଶନ ଡିସାଇଡ୍ କରିଥାଏ, ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ୱାଜ୍ ଦ ଫାର୍ଷ୍ଟ ଟୁ ଇମ୍ପ୍ଲିମେଣ୍ଟ ଦ ପଞ୍ଚାୟତି ରାଜ ସିଷ୍ଟମ୍? କେରଳ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ନା ୱେଷ୍ଟବେଙ୍ଗଲ? ତେବେ ଆମ ଭାରତର ପ୍ରଥମ ରାଜ୍ୟ ଯାହା ଯେଉଁଠାରେ ପଞ୍ଚାୟତିରାଜ ସିଷ୍ଟମ୍ ଆରମ୍ଭ କରାଯାଇଥିଲା ସେ ହେଉଛି ରାଜସ୍ଥାନ। ଦେନ୍ ହ୍ୱିଚ୍ ପାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ଏମର୍ଜେନ୍ସି ପ୍ରୋଭିଜନ୍? ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି, ଜାଣିଥିବେ ତିନିଟି ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି, ଗୋଟେ ହେଲା ନ୍ୟାସନାଲ, ଆଉ ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଏଇ ଯେଉଁ ତିନିଟି ଏମର୍ଜେନ୍ସି ରହିଛି ତା ଉପରେ ଆମ ସମ୍ବିଧାନରେ କେତେତମ ଭାଗରେ ଉଲ୍ଲେଖ କରାଯାଇଛି, ପାର୍ଟ 1, ପାର୍ଟ 3, ପାର୍ଟ 11 ନା ପାର୍ଟ 18? ତ ମନେ ରଖିବେ ଯେଉଁ 18ତମ ପାର୍ଟ ତାହା ଆମର ଏମର୍ଜେନ୍ସି ସହ ଡିଲ୍ କରିଥାଏ, ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ପାର୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଫ୍ ସିଟିଜେନ୍? ପ୍ରାୟତଃ ଏହା ସମସ୍ତେ ଜାଣିଥିବେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ତାହା ତୃତୀୟତମ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି, ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। କ'ଣ ନା ପାର୍ଟ 3, ଯାହାକି ଆର୍ଟିକିଲ୍ ନମ୍ବର 12-35 ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଡିଲ୍ କରିଥାଏ। ଦେନ୍ ହ୍ୱାଟ୍ ଇଜ୍ ଦ ଟର୍ମ ଅଫ୍ ଦ ଆଟର୍ଣ୍ଣି ଜେନେରାଲ୍ ଅଫ୍ ଇଣ୍ଡିଆ? ତେବେ ଯେଉଁ ଆଟର୍ଣ୍ଣି ଜେନେରାଲ୍ ରହିଛନ୍ତି ତ ତାଙ୍କର କାର୍ଯ୍ୟକାଳ କେତେ ରହିଥାଏ, 2 ବର୍ଷ, 3 ବର୍ଷ, 4 ବର୍ଷ, ନା ନୋ ଫିକ୍ସ ଟର୍ମ? ସେମିତି କିଛି ନଥାଏ, ତ ନୋ ଫିକ୍ସ ଟର୍ମ, ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱିଚ୍ ଆର୍ଟିକିଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଫାଇନାନ୍ସ କମିଶନ୍? ତ ଆମର ଯେଉଁ ଭାରତର ଫାଇନାନ୍ସ କମିଶନ୍ ରହିଛି ତାହା ଆମ ଆର୍ଟିକିଲ୍, ଆମ ସମ୍ବିଧାନର କେତେତମ ଆର୍ଟିକିଲ୍ ଡିଲ୍ କରିଥାଏ, 280, 311, 320 ନା 360? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଆର୍ଟିକିଲ୍ ନମ୍ବର 280। ଦେନ୍ ହୁ ହାଜ୍ ଦ ଅଥରିଟି ଟୁ ରିମୁଭ୍ ଏ ମେମ୍ବର ଅଫ୍ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ଇନ୍ ଇଣ୍ଡିଆ? ତେବେ ଯେଉଁ ଷ୍ଟେଟ୍ରେ ପବ୍ଲିକ୍ ସର୍ଭିସ୍ କମିଶନ୍ ରହିଛି ତା'ର ମେମ୍ବରକୁ ବହିଷ୍କାର କରିବା ପାଇଁ କାହା ପାଖରେ ପାୱାର୍ ରହିଥାଏ? ମନେ ରଖିବେ ତାହା କେବଳ ରାଷ୍ଟ୍ରପତିଙ୍କ ପାଖରେ
ଅଧିକାର ରହିଛି। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ମନେ ରଖିବେ ଯେଉଁ ପବ୍ଲିକ ସର୍ଭିସ କମିଶନ ରହିଛି ରାଜ୍ୟରେ ତାର ମେମ୍ବରକୁ ବହିଷ୍କାର କରିବା ପାଇଁ କେତେତମ ଆର୍ଟିକିଲ ପ୍ରେସିଡେଣ୍ଟକୁ ପାୱାର ଦେଇଥାଏ ନା 370 ନମ୍ବର ଆର୍ଟିକିଲ। ଦେନ୍ ହୁ ହାଜ୍ ଦ ଅଥରିଟି ଟୁ ଡିସାଇଡ୍ ଡିସ୍ପ୍ୟୁଟ୍ ରିଲେଟେଡ୍ ଦ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କ ଇଲେକ୍ସନ୍ ସମୟରେ କିଛି ବାଦ ବିବାଦ ହେଲେ ତାକୁ କିଏ ସମାଧାନ କରିବା ପାଇଁ ଯୋଗ୍ୟ? ଦ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଦ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଲୋକସଭା ସ୍ପିକର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ହୁଇଚ୍ ଆମେଣ୍ଡମେଣ୍ଟ ଟୁ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଆଡେଡ୍ ଇନ୍ ଦ 9th ସେଡ୍ୟୁଲ୍ ପ୍ରୋଭାଇଡିଂ ପ୍ରୋଟେକ୍ସନ୍ ଲ୍ୟାଣ୍ଡ ରିଫର୍ମ ଲ ଜୁଡିସିଆଲ ରିଭ୍ୟୁ? 42 ଆମେଣ୍ଡମେଣ୍ଟ, 44 ଆମେଣ୍ଡମେଣ୍ଟ, ଫାର୍ଷ୍ଟ ଆମେଣ୍ଡମେଣ୍ଟ, 73 ଆମେଣ୍ଡମେଣ୍ଟ। ମନେ ରଖିବେ ଏହାର ସଠିକ୍ ଆନ୍ସର ହେଇଯିବ ପ୍ରଥମ ଆମେଣ୍ଡମେଣ୍ଟ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱାଟ୍ ଇଜ୍ ଦ ଟର୍ମ ଅଫ୍ ଲୋକସଭା ଡ୍ୟୁରିଂ ନ୍ୟାସନାଲ୍ ଏମର୍ଜେନ୍ସି? ସେତେବେଳେ ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ପଡ଼େ ତ ଲୋକସଭାର ସମୟସୀମା କେତେ ହେଇଥାଏ? 4 ବର୍ଷ, 5 ବର୍ଷ, ନା ଏକ୍ସଟେଣ୍ଡ ବାଇ 1 ଇୟର୍ ଆଟ୍ ଏ ଟାଇମ୍, ନା ଡିଜଲ୍ଭ ଇମିଡ଼ିଏଟ୍ଲି? ମନେ ରଖିବେ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଆସିଥାଏ ସେତେବେଳେ ଲୋକସଭାର କାର୍ଯ୍ୟକାଳକୁ 1 ବର୍ଷ ଏକ୍ସଟେଣ୍ଡ କରାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହୁଇଚ୍ ଆର୍ଟିକିଲ୍ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ଆପଏଣ୍ଟମେଣ୍ଟ ଏଣ୍ଡ ରିମୁଭାଲ୍ ଅଫ୍ ଦ କଣ୍ଟ୍ରୋଲର୍ ଏଣ୍ଡ ଅଡିଟର୍ ଜେନେରାଲ୍, ଯାହାକୁ ଆମେ ସିଏଜି କହିଥାନ୍ତି? ଆର୍ଟିକିଲ୍ ନମ୍ବର 147, 148, 149 ନା 150? ମନେ ରଖିବେ ଯେଉଁ ଆର୍ଟିକିଲ୍ ନମ୍ବର 148 ତାହା ଡିଲ୍ କରିଥାଏ ଅଡିଟର୍ ଜେନେରାଲ୍କୁ ରିମୁଭାଲ୍ କରିବା ପାଇଁ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ହ୍ୱାଟ୍ ଇଜ୍ ଦ ମାକ୍ସିମମ୍ ନମ୍ବର ଅଫ୍ ମେମ୍ବର୍ସ ଇନ୍ ଲୋକସଭା ଫ୍ରମ୍ ୟୁନିୟନ୍ ଟେରିଟୋରିଜ୍? ତେବେ ଯେଉଁ ଲୋକସଭାରେ ମେମ୍ବର ହୋଇଥାନ୍ତି ୟୁଟିରୁ ମାକ୍ସିମମ୍ କେତେ ଜଣ ମେମ୍ବର ଇଲେକ୍ଟ ହେଇକି ଆସିଥାନ୍ତି? 10, 20, 25 ନା 5? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 20 ଜଣ। ଦେନ୍ ହୁଇଚ୍ ଆମେଣ୍ଡମେଣ୍ଟ ଟୁ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଆଡେଡ୍ ଦ 100 ଆମେଣ୍ଡମେଣ୍ଟ ଆକ୍ଟ ଡିଲିଂ ୱିଥ୍ ଦ ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ୱିଥ୍ ବାଂଲାଦେଶ? ଯେଉଁ ବାଂଲାଦେଶ ସହିତ ଆମ ବାଉଣ୍ଡ୍ରି ଏଗ୍ରିମେଣ୍ଟ ରହିଛି ତାହା କେତେତମ ଆମେଣ୍ଡମେଣ୍ଟରେ ଆମ କନ୍ଷ୍ଟିଚ୍ୟୁସନ୍ରେ ଆଡ୍ କରାଯାଇଛି? 100, 101, 103 ନା 104? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ମନେ ରଖିବେ 100ତମ ଆମେଣ୍ଡମେଣ୍ଟ, ଅପସନ୍ ନମ୍ବର ଏ। ଦେନ୍ ହୁଇଚ୍ ଆର୍ଟିକିଲ୍ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ଡିଲ୍ ୱିଥ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟାସନାଲ୍ କମିଶନ୍ ଫର୍ ସେଡ୍ୟୁଲ୍ଡ କାଷ୍ଟ ଆଣ୍ଡ ସେଡ୍ୟୁଲ୍ଡ ଟ୍ରାଇବ୍? 330, 338, 340 ନା 343? ନ୍ୟାସନାଲ୍ କମିଶନ୍ ରହିଛି ST ଏବଂ SC କାଷ୍ଟ ପାଇଁ, ତାହା ଆର୍ଟିକିଲ୍ ନମ୍ବର 338 ଡିଲ୍ କରିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ଇନ୍ ହୁଇଚ୍ ଇୟର୍ ଦ ଫାର୍ଷ୍ଟ ସେସନ୍ ଅଫ୍ କନ୍ଷ୍ଟିଚ୍ୟୁସନ୍ ଆସେମ୍ବ୍ଲି ଇଣ୍ଡିଆ ହେଲ୍ଡ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ମନେ ରଖିବେ, ଯାହା ହେଇଥିଲା 9 ଡିସେମ୍ବର 1946 ମସିହାରେ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ଦେନ୍ ହ୍ୱାଟ୍ ଇଜ୍ ଦ ଟର୍ମ ଅଫ୍ ମେମ୍ବର ଅଫ୍ ଏ ମ୍ୟୁନିସିପାଲ୍ କାଉନସିଲ୍ ଇନ୍ ଇଣ୍ଡିଆ? ଗୋଟେ ମ୍ୟୁନିସିପାଲ୍ କାଉନସିଲ୍ର ମେମ୍ବରର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? 2, 3, 4 କିମ୍ବା 5? ତେବେ ଏହାର ସଠିକ୍ ଆନ୍ସର ହେଇଯିବ 5 ବର୍ଷ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍। ଇନ୍ ହୁଇଚ୍ ଇୟର୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ? 1885, 1920 ନା 1947? କଂଗ୍ରେସ ରହିଛି ଭାରତର, ତାହା 1885 ମସିହାରେ ସ୍ଥାପିତ ହୋଇଛି। ଦେନ୍ ହୁ ଇଜ୍ ଦ ରେସ୍ପନ୍ସିବୁଲ୍ ଫର୍ ଆପଏଣ୍ଟମେଣ୍ଟ ଏଣ୍ଡ ରିମୁଭାଲ୍ ଅଫ୍ ଦ ମେମ୍ବର ଅଫ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ ଇନ୍ ଇଣ୍ଡିଆ? ତେବେ ହ୍ୟୁମାନ୍ ରାଇଟ୍ସର ମେମ୍ବର ରହିଥାନ୍ତି, ତାଙ୍କୁ ନିଯୁକ୍ତି ଏବଂ ବହିଷ୍କୃତ ଜଣେ ହିଁ କରିପାରନ୍ତି, ସେ ହେଉଛନ୍ତି ପ୍ରେସିଡେଣ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଯଦି ଆମ କ୍ଲାସ୍ ଗୁଡ଼ିକର PDF ପାଇବା ପାଇଁ ଯାଉଛନ୍ତି ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଏବଂ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।